ସ୍ତ୍ରୀଙ୍କର ଏହି କାର୍ଯ୍ୟ ସ୍ୱାମୀଙ୍କୁ କରିବ ଧନବାନ। ସ୍ତ୍ରୀଙ୍କର ଏହି 9ଟି କାର୍ଯ୍ୟ ସ୍ୱାମୀଙ୍କୁ କରିବ ଧନବାନ। ସ୍ୱାମୀଙ୍କ ଉନ୍ନତି ପାଇଁ ଶ୍ରାବଣ ମାସ ଶ୍ରେଷ୍ଠ। ବିବାହିତ ମହିଳାଙ୍କ ପାଇଁ ଖାସ୍ ରହିଛି ଏହି ମାସ। ହିନ୍ଦୁ ଧର୍ମରେ ପ୍ରତ୍ୟେକ ମାସର ଗୁରୁତ୍ୱ ରହିଛି, ତେବେ ଏହି ମାସଗୁଡ଼ିକ ଭିତରେ ଶ୍ରାବଣ ମାସର ବିଶେଷ ଗୁରୁତ୍ୱ ରହିଛି। ବିଶେଷ କରି ଶ୍ରାବଣ ମାସ ମହାଦେବଙ୍କ ମାସ ବୋଲି ବିଶ୍ୱାସ ରହିଛି। ଏହି ମାସରେ ସଧବା ମହିଳାମାନେ ମହାଦେବଙ୍କ ସହ ମାତା ପାର୍ବତୀଙ୍କ ପୂଜା କରିବା ଉଚିତ। ମାଙ୍କୁ ନାଲି ସିନ୍ଦୁର ଚଢ଼ାଇବା ଦ୍ୱାରା ସ୍ୱାମୀଙ୍କର ସ୍ୱାସ୍ଥ୍ୟ ଭଲ ରହିଥାଏ। ସେହିଭଳି ମାଙ୍କୁ ହଳଦିଆ ବସ୍ତ୍ର ପିନ୍ଧାଇବା ସହ ନିଜେ ମଧ୍ୟ ହଳଦିଆ ବସ୍ତ୍ର ଓ ଚୁଡ଼ି ପିନ୍ଧିଲେ ମା ଆଶୀର୍ବାଦ ଦେଇଥାନ୍ତି। ସବୁଠାରୁ ବିଶେଷ କଥା ହେଉଛି ଶ୍ରାବଣ ମାସରେ ମଙ୍ଗଳସୂତ୍ର ପିନ୍ଧିବା ଉଚିତ। ଏହି ମାସରେ ବେକ ଖାଲି ରଖିବା ଅନୁଚିତ, ବିଶେଷ କରି ସଧବା ମହିଳାମାନେ ବେକ ଖାଲି ରଖିବା ଉଚିତ ନୁହେଁ। ସେହିଭଳି ଶ୍ରାବଣ ମାସରେ କଳା ବସ୍ତ୍ର ପିନ୍ଧିବା ମଧ୍ୟ ଖରାପ ହୋଇଥାଏ, ତେଣୁ ଏହି ମାସରେ ଅଲଗା ରଙ୍ଗ ପିନ୍ଧିପାରିବେ, କିନ୍ତୁ କଳା ରଙ୍ଗ ବର୍ଜନ କରିବା ଉଚିତ। ସେହିଭଳି ଶ୍ରାବଣ ମାସରେ ମହିଳାମାନେ ସଜବାଜ ହୋଇ ରହିବା ଉଚିତ। ବିଶେଷ ଭାବରେ ବେକରେ ମଙ୍ଗଳସୂତ୍ର, ପାଦରେ ପାଉଁଜି, ମଥାରେ ସିନ୍ଦୁର ପିନ୍ଧିବା ଜରୁରୀ। ସବୁଠାରୁ ବଡ କଥା ହେଉଛି ଏହି ମାସରେ ଶଙ୍ଖା ସିନ୍ଦୁର କିଣିଲେ ମଧ୍ୟ ସ୍ୱାମୀର ଆୟୁଷ ବଢିଥାଏ, ଘରେ ଧନ ସମ୍ପତ୍ତି ବଢି ଘରେ ଖୁସି ଆସେ।